আমার হক লাগিল আমার সমস্ত মঙ্গল ପାଇଁ আমার সমস্ত মঙ্গল ପାଇଁ ଆପଣ ଆଜି ମୁଁ ବି ଏତେ ଆନନ୍ଦିତ ସାରା ଓଡ଼ିଶା ସାରା ଆମର ଭାଇମାନେ ଯଦି ଆଜି ଏକତ୍ରିତ ହେଇପାରୁଛନ୍ତି ଆମେ ତା ପାଇଁ ନ୍ୟୁନ୍ ହେଇଗଲୁଣି। ତେଣୁ ବାଟ ସାରା ମୁଁ ରିକ୍ୱେଷ୍ଟ କରିବାକୁ ଯାଉଛି ମୋତେ ହେଡ଼କ୍ୱାର୍ଟରରେ ପହଞ୍ଚାଇ ଦେଇଦିଅନ୍ତୁ ତାପରେ ମୁଁ ମୋର ବନ୍ଦୋବସ୍ତ କରିବି ଆଜ୍ଞା। ମୁଁ ଆଉ ଗାଡ଼ି ଚଲେଇବି ଆଜ୍ଞା ଏତେ ଅପମାନ ଲାଗିଲାଣି ମୋତେ କ'ଣ ଆପଣମାନେ ଜୁହାର କରୁଛନ୍ତି ମୋତେ ଅପମାନ ଲାଗୁନି ଏଟା ଗୋଟେ କିଏ ଛୋଟ ହଉ ତ କିଏ ବଡ଼ ହଉ ବହୁତ ଅପମାନ ଲାଗୁଛି ଆଜ୍ଞା। ତେଣୁକରି ମୁଁ ବି ଅନୁରୋଧ କରୁଛି ମୋତେ ହେଡ଼କ୍ୱାର୍ଟରରେ ପହଞ୍ଚାଇବାକୁ ଦିଅନ୍ତୁ ମୁଁ ବି ରଖି ମୁଁ ମୋ ଥଇଥାନ କରିଦେବି କାରଣ ମୁଁ ବି ଆପଣଙ୍କର ଗୋଟେ ଭାଇଟି ଏମିତି ବସ୍ ଡ୍ରାଇଭର କହିକରି ଗଲେଣି କାହିଁକି ଆମେ ବି ହେଡ଼କ୍ୱାର୍ଟରରେ ଆମର ସରକାର ଆମକୁ ଆଦେଶ ଦେଇଛି ଆମେ ବି ତା ଭିତରେ ତେଣୁ ତାଙ୍କର ଆଡ଼କୁ ବି ଆମେ ମାନିବାକୁ ବାଧ୍ୟ। ତେଣୁ ଆପଣମାନଙ୍କର ଯୋଉ ଏଇ ଦିନଟା ସବୁଦିନ ବି ରହୁ ଆଉ ସମସ୍ତେ ସ୍ୱାଗତ କରାଉଛି ସମ୍ମାନଟା ସବୁଦିନ ଚାହୁଁଛି ନା ଆଜ୍ଞା ଯଦି ବାଟରେ ମୁଁ ଯଦି ଅପମାନ ଲାଗିଲାଣି ମୁଁ ଆପଣ ମୋ ନିଜର ମୁଁ ବିବେକ ନାହିଁ ମୁଁ ଆପଣ ରେଗୁଲାର ନାହିଁ ତେଣୁକରି ତ ଆମକୁ ଖାଲି ଗୋଟେ ଅର୍ଡର ଦେଇଯାଇଛି ଯେ ଆମକୁ ଚଲେଇବାକୁ ବାଧ୍ୟ ଆମେ ଯଦି ହେଡ଼କ୍ୱାର୍ଟରରେ ପହଞ୍ଚିଗଲେ ଆମେ ଆଉ ନମସ୍କାର କରୁଛୁ ଆଜ୍ଞା। ଆମକୁ ଏତିକି ଅନୁରୋଧ କରୁଛୁ ଏତିକି ଆମ ହେଡ଼କ୍ୱାର୍ଟରରେ ପହଞ୍ଚିବାକୁ ଚାହୁଁଛୁ କଥା ଆଉ କିଛି କଥା କିଛି କଥା ମୁଁ ଆଉ ଛୁଟି ଦରକାର ଦେଇଦେବି ଆଜ୍ଞା ନହେଲେ ମୁଁ କାହିଁ ଭଞ୍ଜନଗରର ଲୋକ ମୁଁ ଏଇଠି ଆସି ରହିଛି ମୁଁ ଟିକେ ସଂଗଠନର ମୁଖ୍ୟ ଠିକ୍ ଆଜ୍ଞା। जय जगन्नाथ आज्ञा जय जगन्नाथ जय जगन्नाथ जय मां सब ठीक है ठीक है तेणु मोर भी नहीं नहीं तुम्हें पहुंचे गला पर आम सार मान रिक्वेस्ट तेणुकर आम भी हक लगे सागर हुए किए बड़ आम भी हेडक्वार्टर पहुंचे गला पर आम भी आमर आमको लाज କିଛି ଦରକାର ନାହିଁ ଆଜ୍ଞା আমার হক লাগিল ଆମର ସମସ୍ତ ମଙ୍ଗଳ ପାଇଁ ଆମର ସମସ୍ତ ମଙ୍ଗଳ ପାଇଁ ଆପଣ ଆଜି ମୁଁ ବି ଏତେ ଆନନ୍ଦିତ ସାରା ଓଡ଼ିଶା ସାରା ଆମର ଭାଇମାନେ ଯଦି ଆଜି ଏକତ୍ରିତ ହେଇପାରୁଛନ୍ତି ଆମେ ତା ପାଇଁ ନ୍ୟୁନ୍ ହେଇଗଲୁଣି। ତେଣୁ ବାଟ ସାରା ମୁଁ ରିକ୍ୱେଷ୍ଟ କରିବାକୁ ଯାଉଛି ମୋତେ ହେଡ଼କ୍ୱାର୍ଟରରେ ପହଞ୍ଚାଇ ଦେଇଦିଅନ୍ତୁ ତାପରେ ମୁଁ ମୋର ବନ୍ଦୋବସ୍ତ କରିବି ଆଜ୍ଞା। ମୁଁ ଆଉ ଗାଡ଼ି ଚଲେଇବି ଆଜ୍ଞା ଏତେ ଅପମାନ ଲାଗିଲାଣି ମୋତେ କ'ଣ ଆପଣମାନେ ଜୁହାର କରୁଛନ୍ତି ମୋତେ ଅପମାନ ଲାଗୁନି ଏଟା ଗୋଟେ କିଏ ଛୋଟ ହଉ ତ କିଏ ବଡ଼ ହଉ ବହୁତ ଅପମାନ ଲାଗୁଛି ଆଜ୍ଞା। ତେଣୁକରି ମୁଁ ବି ଅନୁରୋଧ କରୁଛି ମୋତେ ହେଡ଼କ୍ୱାର୍ଟରରେ ପହଞ୍ଚାଇବାକୁ ଦିଅନ୍ତୁ ମୁଁ ବି ରଖି ମୁଁ ମୋ ଥଇଥାନ କରିଦେବି କାରଣ ମୁଁ ବି ଆପଣଙ୍କର ଗୋଟେ ଭାଇଟି ଏମିତି ବସ୍ ଡ୍ରାଇଭର କହିକରି ଗଲେଣି କାହିଁକି ଆମେ ବି ହେଡ଼କ୍ୱାର୍ଟରରେ ଆମର ସରକାର ଆମକୁ ଆଦେଶ ଦେଇଛି ଆମେ ବି ତା ଭିତରେ ତେଣୁ ତାଙ୍କର ଆଡ଼କୁ ବି ଆମେ ମାନିବାକୁ ବାଧ୍ୟ। ତେଣୁ ଆପଣମାନଙ୍କର ଯୋଉ ଏଇ ଦିନଟା ସବୁଦିନ ବି ରହୁ ଆଉ ସମସ୍ତେ ସ୍ୱାଗତ କରାଉଛି ସମ୍ମାନଟା ସବୁଦିନ ଚାହୁଁଛି ନା ଆଜ୍ଞା ଯଦି ବାଟରେ ମୁଁ ଯଦି ଅପମାନ ଲାଗିଲାଣି ମୁଁ ଆପଣ ମୋ ନିଜର ମୁଁ ବିବେକ ନାହିଁ ମୁଁ ଆପଣ ରେଗୁଲାର ନାହିଁ ତେଣୁକରି ତ ଆମକୁ ଖାଲି ଗୋଟେ ଅର୍ଡର ଦେଇଯାଇଛି ଯେ ଆମକୁ ଚଲେଇବାକୁ ବାଧ୍ୟ ଆମେ ଯଦି ହେଡ଼କ୍ୱାର୍ଟରରେ ପହଞ୍ଚିଗଲେ ଆମେ ଆଉ ନମସ୍କାର କରୁଛୁ ଆଜ୍ଞା। ଆମକୁ ଏତିକି ଅନୁରୋଧ କରୁଛୁ ଏତିକି ଆମ ହେଡ଼କ୍ୱାର୍ଟରରେ ପହଞ୍ଚିବାକୁ ଚାହୁଁଛୁ କଥା ଆଉ କିଛି କଥା କିଛି କଥା ମୁଁ ଆଉ ଛୁଟି ଦରକାର ଦେଇଦେବି ଆଜ୍ଞା ନହେଲେ ମୁଁ କାହିଁ ଭଞ୍ଜନଗରର ଲୋକ ମୁଁ ଏଇଠି ଆସି ରହିଛି ମୁଁ ଟିକେ ସଂଗଠନର ମୁଖ୍ୟ ଠିକ୍ ଆଜ୍ଞା। जय जगन्नाथ आज्ञा जय जगन्नाथ जय जगन्नाथ जय मां सब ठीक है ठीक है ତେଣୁ ମୋର ବି ଗୋଟେ